ନମସ୍କାର ବନ୍ଧୁଗଣ, ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ BNT education YouTube ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ବାର୍ଷିକ ପାଠ୍ୟ ଖସଡ଼ା ବା annual lesson scheme for the class 7 and 8। ଅଷ୍ଟମ ଏବଂ ସପ୍ତମ ଶ୍ରେଣୀ ପାଇଁ ବାର୍ଷିକ ପାଠ୍ୟ ଖସଡ଼ା। ଆପଣମାନେ ଜାଣିଛନ୍ତି, ପୂର୍ବରୁ BNT education YouTube ଚ୍ୟାନେଲରେ ପ୍ରଥମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ବାର୍ଷିକ ପାଠ୍ୟ ଖସଡ଼ା ପ୍ରଦାନ କରାଯାଇଛି। ତେଣୁ ଯେଉଁମାନେ ଦେଖିନାହାନ୍ତି ପ୍ରଥମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ବାର୍ଷିକ ପାଠ୍ୟ ଖସଡ଼ା, ସେମାନଙ୍କୁ ଅନୁରୋଧ, ଆପଣ BNT education YouTube ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ ଏବଂ ସେଥିରେ ଆପଣଙ୍କର class 5, 1 to 5, then 6 ମଧ୍ୟ ପାଠ୍ୟ ଖସଡ଼ା ଦିଆଯାଇଛି। ତେବେ ଆସନ୍ତୁ ଆଜି ଦେଖିବା ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ବାର୍ଷିକ ପାଠ୍ୟ ଖସଡ଼ା for the academic year 2024 and 25। 2024-25 ଚଳିତ ଶିକ୍ଷାବର୍ଷର ପାଠ୍ୟ ଖସଡ଼ା ଦେଖନ୍ତୁ। ଆପଣଙ୍କର ଏଥିରେ ସପ୍ତମ ଶ୍ରେଣୀର ମାତୃଭାଷା ଓଡ଼ିଆ, ଯେଉଁଥିରେ ଏପ୍ରିଲ ମାସରେ ଆପଣଙ୍କର ସମ୍ଭାବ୍ୟ କାର୍ଯ୍ୟ ଦିବସ 23 ଦିନ ରହିଛି, ମେରେ 4, ଜୁନରେ 11। ତଦନୁସାରେ ଆପଣଙ୍କର ପାଠ୍ୟ ପ୍ରସ୍ତାବନା, ମୁଖ୍ୟ ଧାରଣା, ପ୍ରକଳ୍ପ କାର୍ଯ୍ୟ ଦିଆଯାଇଛି। ସେହିପରି ଆପଣଙ୍କର ଜୁଲାଇ ମାସରେ ଫର୍ମେଟିଭ୍ ଆସେସମେଣ୍ଟ 1 କଥା ଉଲ୍ଲେଖ କରାଯାଇଛି, ଯାହାକି ଆପଣଙ୍କର ଏକାଡେମିକ୍ କ୍ୟାଲେଣ୍ଡରରେ ଦିଆହେଇଛି। ଆପଣଙ୍କୁ ଫୋର୍ଥ ୱିକ୍ ଅଫ୍ ଜୁଲାଇ 2024ରେ ଫର୍ମେଟିଭ୍ ଆସେସମେଣ୍ଟ କରାଯିବ ଏବଂ ସେଇ ଫର୍ମେଟିଭ୍ ଆସେସମେଣ୍ଟ ପର୍ଯ୍ୟନ୍ତ ସପ୍ତମ ଶ୍ରେଣୀର କେଉଁ ସବଜେକ୍ଟରେ କେତେ ଟପିକ୍ ପଢ଼ା ହେବ, ତାହା ମଧ୍ୟ ଆପଣଙ୍କୁ ଏ ସିଲାବସ୍ରେ ସୂଚନା ଦିଆଯାଇଛି। ତେଣୁ ଇଏ ଆପଣଙ୍କର ସପ୍ତମ ଶ୍ରେଣୀର ପାଠ୍ୟ ଖସଡ଼ା ଉପରେ ଆମେ ନଜର ପକାଇବା। ଇଏ ଥିଲା ଆପଣଙ୍କର ସାହିତ୍ୟ। ଦେନ୍ ଆସିବା ସେଇ ସପ୍ତମ ଶ୍ରେଣୀର ଯଦି ଦେଖିବା ପରବର୍ତ୍ତୀ ବିଷୟ ବିଜ୍ଞାନ। ବିଜ୍ଞାନରେ ମଧ୍ୟ ଆପଣଙ୍କର ଏପ୍ରିଲ, ମେ, ଜୁନ୍, ଜୁଲାଇ ରେ ଫର୍ମେଟିଭ୍ ଆସେସମେଣ୍ଟ ଫୋର୍ଥ ୱିକ୍, ଅଗଷ୍ଟରେ 24 ଦିନ ୱାର୍କିଂ ଡେରେ ଆପଣଙ୍କର କେଉଁ କେଉଁ ବିଷୟରୁ କେଉଁ କମ୍ପିଟେନ୍ସି ଏବଂ ପ୍ରୋଜେକ୍ଟ ୱାର୍କ କ'ଣ ରହିବ, ଏ ସମ୍ବନ୍ଧରେ ମଧ୍ୟ ସୂଚନା ଦିଆହେଇଛି। ଠିକ୍ ସେହିପରି ଦେଖନ୍ତୁ, ସେପ୍ଟେମ୍ବରରେ ଆପଣଙ୍କର ଫୋର୍ଥ ୱିକ୍ରେ ସମେଟିଭ୍ ଆସେସମେଣ୍ଟ 1 କଥା ମଧ୍ୟ ଏଠାରେ ଉଲ୍ଲେଖ କରାଯାଇଛି, ଯାହାକି ଆପଣଙ୍କର ଏକାଡେମିକ୍ କ୍ୟାଲେଣ୍ଡରକୁ ଫଲୋ କରି ଏହା ପ୍ରସ୍ତୁତ କରାଯାଇଛି। ଠିକ୍ ସେହିଭଳି ସପ୍ତମ ଶ୍ରେଣୀର ବିଜ୍ଞାନ ପରେ ଆମେ ଯଦି ନଜର ପକାଇବା, ବିଜ୍ଞାନ ମାର୍ଚ୍ଚରେ ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 2। ଦେନ୍ ବିଜ୍ଞାନ ପରେ ଆସିଲା ସାମାଜିକ ବିଜ୍ଞାନ ବା ଇତିହାସ ଓ ରାଜନୀତି ବିଜ୍ଞାନ। ୟାର ମଧ୍ୟ ଆପଣଙ୍କର କେଉଁ ମନ୍ଥରେ କେତେ ୱାର୍କିଂ ଡେ ରହିଛି ଏବଂ ପ୍ରତ୍ୟେକ ମନ୍ଥ ୱାରି ଆପଣଙ୍କର କେଉଁ ବିଷୟ ବା କେଉଁ ଟପିକ୍ ରହିବ, କମ୍ପିଟେନ୍ସି କ'ଣ ରହିବ, formative assessment 1, summative assessment 1, then formative 2, summative 2 କେଉଁ ମନ୍ଥରେ ସମ୍ପାଦିତ ହେବ ଏକର୍ଡ଼ିଂ ଟୁ ଏକାଡେମିକ୍ କ୍ୟାଲେଣ୍ଡର 2024-25ରେ, ତାହା ମଧ୍ୟ ଏଠାରେ ଉଲ୍ଲେଖ କରାଯାଇଛି। ଏହିପରି ଭାବରେ ସପ୍ତମ ଶ୍ରେଣୀ ସହିତ ଅଷ୍ଟମ ଶ୍ରେଣୀର ମଧ୍ୟ ଆପଣଙ୍କର ସିଲାବସ୍ ଏଠାରେ ଆପଣଙ୍କୁ ପ୍ରଦାନ କରାଯାଇଛି ଏହି ଚ୍ୟାନେଲ୍ ମାଧ୍ୟମରେ। ତେଣୁ ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରି କ୍ଲାସ୍ 7 ଏବଂ 8ର ସିଲାବସ୍ ନେବାର ସୁଯୋଗ ନିଅନ୍ତୁ। ଆମେ ଯଦି ଦେଖିବା, କ୍ଲାସ୍ 8ର ସିଲାବସ୍ରେ ଆପଣଙ୍କର ଇଂରାଜୀ ସହିତ ଅନ୍ୟାନ୍ୟ ସମସ୍ତ ବିଷୟର ସିଲାବସ୍କୁ ଏଠାରେ ସ୍ଥାନିତ କରାଯାଇଛି। ମନେ ରଖନ୍ତୁ, ଯେଉଁମାନେ ଏହାର PDF copy ନେବା ପାଇଁ ଚାହୁଁଛନ୍ତି, ସେମାନେ BNT education YouTube ଚ୍ୟାନେଲ୍ର ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେଥିରେ ଥିବା ଲିଙ୍କରେ କ୍ଲିକ୍ କରି ଆପଣମାନେ ହ୍ୱାଟ୍ସଅପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରି କ୍ଲାସ୍ 7, 8 ସହିତ ପ୍ରଥମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟର ସିଲାବସ୍ ପାଇପାରିବେ। ଦୀର୍ଘ ସମୟ ଧରି BNT education YouTube channel ସହିତ ଜଡ଼ିତ ଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।